ସାଙ୍ଗମାନେ, ଏଠାରେ ଏଇ ଝିଅଟି ତା ଭାଇକୁ କନ୍ୟା ବେଶରେ ସଜେଇକି କହୁଛି, "ମୋ ପତି ସହ ଆଜି ତୁ ଚତୁର୍ଥୀ ରାତି କରିବୁ।" "ଆରେ ଦିଦି, ତମେ ଇଏ କଣ ସବୁ କହୁଛ? ମୁଁ କିଛି ବୁଝିପାରୁନି। ମୁଁ ମୋ ଭେଣେଇ ସହିତ କେମିତି ଚତୁର୍ଥୀ କରିବି? ମୁଁ ତ ଗୋଟିଏ ପୁଅ।" ତାପରେ ଝିଅଟି କହୁଛି, "ତତେ ପଛରେ ସବୁ କଥା କହିଦେବି। କିଛି ସମୟ ପାଇଁ ତୋ ଭେଣେଇକି ତୋ କଥାରେ ଫସେଇକି ରଖେ। ମୁଁ କିଛି ସମୟ ପରେ ଆସିଯିବି।" ତାପରେ ସେଇ ସମୟରେ ତା ପୋଲିସ ବାଲା ପତି ହାତରେ ଗୋଟେ ଗୋଲାପ ଫୁଲ ଧରିକି ଆସି ଯାଉଛି ଆଉ ଏଇ ଝିଅଟି ତା ଭାଇ ମୁହଁରେ ଓଢଣୀକୁ ଲଗେଇକି ଚାଲି ଯାଉଛି। ତାପରେ ପୋଲିସ ବାଲାଟି ତା ପତ୍ନୀ ପାଖକୁ ଆସି ଯାଉଛି। ତାପରେ ପୁଅଟି ଝିଅ ପିଲା ଭଏସ କରିକି କହୁଛି, "ତ ତମକୁ ଅଧେ ଘଣ୍ଟା ହେଲା ଅପେକ୍ଷା କରିଛି, ହେଲେ ଆପଣ ଆଜି ବି ବାଲା ଡ୍ରେସ ପିନ୍ଧିକି ଆସିଛନ୍ତି ଯେ?" "ଆରେ ହଁ ବେବି, ଆଜି ମୁଁ ଗୋଟେ ଲୁଟେରା ଚୋରକୁ ଧରିବା ପାଇଁ ଯାଇଥିଲି। ଠାରୁ ଆସିବାକୁ ଟିକେ ଲେଟ୍ ହେଇଗଲା। ସେଥିପାଇଁ ଏଇ ପୋଲିସ ଡ୍ରେସ ପିନ୍ଧିକି ପଳେଇ ଆସିଛି। ଯଦି ତମକୁ ଏହା ପସନ୍ଦ ନାହିଁ, ତାହେଲେ ମୁଁ ଖୋଲି।" ମାନେ ତାପରେ ଆଗକୁ ଯାହା ହେଲା ତାହା ଦେଖିବା ପୂର୍ବ ଭିଡିଓ ଗୋଟେ ଲାଇକ୍ କରିକି କମେଣ୍ଟ ଜୟ ଶନିଦେବ ଲେଖିକି କମେଣ୍ଟ କରିଦେବେ। ମାନେ ଏଇ ଚୋରଣୀ କନ୍ୟାଟି ସୁନାହାର ଚେନ ଲୁଟିକି ପଳଉଥିବା ସମୟରେ ପୋଲିସ ବାଲାଟିର ଭଉଣୀ ତାକୁ ଧରି ନଉଛି ଆଉ ତାକୁ ଧରିକି ଏଠାକୁ ନେଇ ଆସି ଯାଉଛି।